ନୂଆ ସରକାର ଆସିଲା ପରେ କୃଷକଙ୍କୁ ମିଳିବ ବଡ଼ ଫାଇଦା। ଏହି ଦିନ ଆସିବ ଚାଷୀଙ୍କର କିଷାନ ସମ୍ମାନ ନିଧିର 17ତମ କିସ୍ତି। ଏଣୁ ଆପଣମାନେ ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ଓ କମେଣ୍ଟ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଏହାର 17ତମ କିସ୍ତି କେବେ ମିଳିବାକୁ ଯାଉଛି। ଆପଣମାନେ ଜାଣିଥିବେ, ନୂଆ ସରକାର ଆସିଲା ପରେ କୃଷକମାନଙ୍କ ପାଇଁ ଶୁଭ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଚାଷୀମାନଙ୍କର ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏହି ରାଶି ଠିକ୍ ସମୟରେ ଦିଆଯିବ। ଠିକ୍ ସମୟରେ ପାଇଲେ ଚାଷୀମାନଙ୍କର ଉପକୃତ ହେବ। ତା ସଙ୍ଗେ ସଙ୍ଗେ ଆସନ୍ତା ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଆସିବ। 8 କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି 17ତମ କିସ୍ତିର ଟଙ୍କା। ପିଏମ୍ କିଷାନର 17ତମ କିସ୍ତି। ତେଣୁ ଆପଣମାନେ ନିଜ ନିଜ ଆଧାର କେନ୍ଦ୍ରକୁ ଯାଇ ନିଜ KYC କରି ରଖିଥାନ୍ତୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ 17ତମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣମାନେ ପ୍ରଥମରୁ ପାଇନାହାନ୍ତି, ତାହେଲେ ଏହି ୱେବସାଇଟକୁ କ୍ଲିକ୍ କରି ନିଜ ନିଜର KYC କରିବା ପାଇଁ ନିକଟ ଆଧାର କେନ୍ଦ୍ରରେ ଯାଇକି ଆପ୍ଲାଏ କରି ଦିଅନ୍ତୁ। ଜୟ ଜଗନ୍ନାଥ।